Odisha assembly of school and medium enterprises ଓସ୍କେ ଭୁବନେଶ୍ୱରଠାରେ ନିଜର 41ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ସମ୍ମିଳନୀ 2026 ପାଳନ କରିଛି। ଏହି ଅବସରରେ ସରକାରୀ ପ୍ରତିନିଧି, ଶିଳ୍ପ ନେତୃବୃନ୍ଦ, ଉଦ୍ୟୋଗୀ ଏବଂ ଏସ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ ପ୍ରମୁଖ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏକତ୍ରିତ ହୋଇଥିଲେ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ରାଜ୍ୟମନ୍ତ୍ରୀ ସମ୍ପତ ଚନ୍ଦ୍ର ସ୍ୱାଇଁ ଏବଂ ଓଡ଼ିଶା ସରକାର ଶିଳ୍ପ, ଗୃହ ଓ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଇଏଏସ୍ ହେମନ୍ତ ଶର୍ମା, ଓଡ଼ିଶା ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର କମିଶନର ତଥା ସଚିବ ରଶ୍ମିତା ପଣ୍ଡା, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବ୍ରଜେନ୍ଦ୍ର ପ୍ରତାପ ସିଂ ଏବଂ ଓସ୍କେର ଅଧ୍ୟକ୍ଷ ଗୌରୀଶଙ୍କର ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଓସ୍କୋ ସ୍ମାରକୀ 2026 ଉନ୍ମୋଚିତ ହୋଇଥିଲା ଏବଂ ଓଡ଼ିଶାର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅବଦାନ ପାଇଁ ଉଦ୍ୟୋଗୀ ଓ ଉଦ୍ୟୋଗଗୁଡ଼ିକ ଓସ୍କୋ ପୁରସ୍କାର 2026 ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ମାଧ୍ୟମ ଉଦ୍ୟୋଗ, ଶ୍ରେଷ୍ଠ କ୍ଷୁଦ୍ର ଉଦ୍ୟୋଗ, ଶ୍ରେଷ୍ଠ ଅତି କ୍ଷୁଦ୍ର ଉଦ୍ୟୋଗ, ଶ୍ରେଷ୍ଠ ମହିଳା ଉଦ୍ୟୋଗୀ, ଶ୍ରେଷ୍ଠ ସେବା ଉଦ୍ୟୋଗ, ଶ୍ରେଷ୍ଠ ପ୍ରତିଶ୍ରୁତିବଦ୍ଧ ଯୁବ ଉଦ୍ୟୋଗୀ ଏବଂ ଶ୍ରେଷ୍ଠ ମଦର ପ୍ଲାଣ୍ଟ ସମେତ ଅନ୍ୟାନ୍ୟ ବିଭିନ୍ନ ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରମୁଖ ୱାଟର ପାର୍କ ୱାଣ୍ଡର ୱାର୍ଲଡର ନିର୍ଦ୍ଦେଶିକା ରଶ୍ମିତା ପୃଷ୍ଟିଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଧନ୍ୟବାଦ ଦେବାକୁ ଚାହୁଁଛି ଓଏସ୍ଏମ୍ଇକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଉ thank you for this prestigious award. This award dedicates ମାନେ ମୋ ଫ୍ୟାମିଲି ପାଇଁ ଆଉ ମୋ ପୁରା ୱାଣ୍ଡର ୱାର୍ଲଡ ଟିମ୍ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ thank you କହିବି every women who supported me. ବହୁତ ଭଲ ଲାଗିଲା। ଛୋଟ ବଡ଼ ଆଜି ବହୁତ ଦେଖିଲି, ବହୁତ ଓମେନ୍ସ ଏଣ୍ଟରପ୍ରେନର୍ ଆସିଛନ୍ତି। ଛୋଟ ହଉ, ବଡ଼ ହଉ, ଗୋଟେ ସ୍କ୍ରାଚ୍ରୁ ନେଇକି ସେମାନେ ଏତେ ଉପରକୁ ଉଠିପାରିଛନ୍ତି। ତ thank you, Government of Odisha. Wonder world ତରଫରୁ ଖାସ୍ କରି ମୋ ଟିମ୍ ମାନଙ୍କୁ ମୁଁ ବହୁତ ଚିୟର ଅପ୍ କରିବାକୁ ଚାହୁଁଛି। ଆଉ ସେମାନଙ୍କ ବିନା ଏସବୁ କିଛି ନୁହଁ। ସେମାନଙ୍କର ବହୁତ କଠିନ ପରିଶ୍ରମ ଆଉ ସେମାନଙ୍କର ଡେଡିକେସନ୍, ତାଙ୍କର ୱାଣ୍ଡର ୱାର୍ଲଡ ପ୍ରତି ଯେତିକି ଯୋଗାଣ ରହୁଛି, ବହୁତ ଭଲ ଲାଗୁଛି। ସେମାନଙ୍କ ପାଇଁ ହିଁ ଆଜିକାଲି ଆଜିର ଏଇ ଆୱାର୍ଡ଼ଟା ସେମାନଙ୍କୁ ଖାସ୍ କରି ଡେଡିକେଟ୍ କରିବାକୁ ଚାହୁଁଛି। Thank you so much. Madam, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଜଣେ ମହିଳା ଏବଂ ଉଦ୍ୟୋଗପତି, ତା ସହିତ ମଧ୍ୟ ସମାଜସେବୀ, ଯେ ମହିଳାମାନଙ୍କୁ ଆୱାର୍ଡ଼ ଯେଉଁ ମିଳେ, ଆପଣଙ୍କୁ ଯେଉଁ ମହିଳାଙ୍କୁ ଆୱାର୍ଡ଼ ଯେଉଁ ମିଳିଲା, ଏଥିରେ କେତେ ଆପଣଙ୍କୁ ପ୍ରେରଣା ଦେବ? ପ୍ରେରଣା କହିବାକୁ ଗଲେ ଗୋଟେ କଥା ମୁଁ ବୁଝିଛି, ଯଦି ଗୋଟେ ମହିଳା ଆଗେଇବ, ସିଏ ନିଜ ସହିତ ଆଉ 100 ମହିଳାଙ୍କୁ ବି ନେଇକି ଆଗେଇ ପାରିବ। ତ ସଦାବେଳେ ଜୀବନରେ ମୁଁ ଏହା ଚେଷ୍ଟା କରିବି, ମୁଁ ଯାହା ବି କରିବି, ମୋ ସହିତ ମୁଁ କାହା ପାଇଁ କ'ଣ କରିପାରିବି। ଯେତିକି ବି ପାଇବି, ଯେତିକି ବି ପାଉଛି ଜଗନ୍ନାଥଙ୍କ କୃପାରୁ, ତ ଚାହିଁବି ଯେ ମୋ ଯୋଗୁଁ କିଏ ଯଦି କିଛି ଉପରକୁ ଉଠିପାରିବ କି କିଛି ହେଇପାରିବ, ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ତ ସେଇଟା ଆମ ପାଇଁ ବହୁତ ଧନ୍ୟ ଆଉ ସେଇଟା ଆମ ପାଇଁ ବ୍ଲେସିଂସ୍। ତ ସେଇଟା ହିଁ ମୁଁ ଶିଖିଛି ମୋ ଫ୍ୟାମିଲି ତରଫରୁ ଆଉ ମୋ ଫ୍ୟାମିଲିର ଖାସ୍ କରି ବହୁତ ସପୋର୍ଟ ରହୁଛି ଆଉ ଜଗନ୍ନାଥଙ୍କୁ ବହୁତ କରି ଧନ୍ୟବାଦ ଦେବି। ତ ଓସ୍ମି ଗୋଟେ ଏମିତି ପ୍ରକାରର ସଂସ୍ଥା, ଯେଉଁଠି ଲୋକାଲ୍ ଯେଉଁମାନେ ବି ଅଛନ୍ତି, ଆପଣ ଭାବନ୍ତୁ ଫୁଡ଼୍ର ଅଛନ୍ତି, କ୍ଲୋଦିଂର ଅଛି, ଯେମିତି ମୁଁ ଅଛି ଗିଫ୍ଟିଂ ୟୁନିଟ୍ରେ, ତ ଆମମାନଙ୍କୁ ବହୁତ ଭଲ ପ୍ଲାଟଫର୍ମ ମିଳୁଛି। ଏମାନଙ୍କ ପ୍ରତିବର୍ଷ ଦୁଇଟି ଇଭେଣ୍ଟ ହୁଏ, ଯେଉଁଠି ଆପଣ ନିଜ ପ୍ରଡ଼କ୍ଟକୁ ଡିସପ୍ଲେ କରିପାରିବେ, ଶୋକେସ୍ କରିପାରିବେ। ତଦ୍ୱାରା କ'ଣ ହେବ, ଆପଣଙ୍କୁ ଆଗକୁ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ ଅପରଚ୍ୟୁନିଟି ମିଳିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ସ୍କିମ୍ସ ଆଉ ଏସବୁ ଅଛି, ତା ବିଷୟରେ ବହୁତ ଡିଟେଲ୍ ଇନଫର୍ମେସନ୍ ଆପଣ ଯଦି ଓସ୍ମିର ମେମ୍ବର ବି ହେଇପାରିବେ, ଆପଣ ଜାଣିପାରିବେ। ଆଉ ବହୁତ ଭଲ ପ୍ଲାଟଫର୍ମ। ୟାର ଚାର୍ଜେସ୍ ବି ମେମ୍ବର ହେବା ପାଇଁ ବହୁତ ନମିନାଲ୍ ଚାର୍ଜେସ୍ ଅଛି। ତ ଯଦି ଓଡ଼ିଶାର କିଛି ଫୋରମ୍ ଆପଣ ଚାହୁଁଛନ୍ତି, ଯେଉଁଠି ଆପଣ ନେଟୱାର୍କିଂ କରିପାରିବେ, ବିଜନେସ୍ କରିପାରିବେ, ପ୍ଲିଜ୍ ଆପଣ ଓସ୍ମିରେ ଜଏନ୍ ହୁଅନ୍ତୁ। ବହୁତ ଭଲ ଭଲ ଇଭେଣ୍ଟ ଆଜି ବି ଦେଖିପାରୁଥିବେ, ଗଭର୍ଣ୍ଣର ସାର୍ ଆସିଛନ୍ତି, ଯେଉଁ ଗଭର୍ଣ୍ଣର ସାର୍ ବହୁତ ଭଲ ସ୍ପିଚ୍ ଦେଇଛନ୍ତି, କ୍ଲଷ୍ଟରମାନଙ୍କ ଉପରେ ବି ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଛନ୍ତି। ଆଣ୍ଡ ଆଜି ଆୱାର୍ଡ଼ ବି ଥିଲା, ବହୁତ ଜଣ ଉଦ୍ୟୋଗୀ ଯେଉଁମାନେ ନିଜ କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।